ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ପାର୍ଟ 2 ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଲି। ଆଉ ଭିଡ଼ିଓଟି ଲେଟ୍ରେ ଆସିଥିବାରୁ ଆପଣମାନଙ୍କୁ ସରି। ତ ଏଠି ପହଞ୍ଚି ଯାଇଥିଲି ମୁଁ ଯାଇକି ମୋ ବାପ ଘରେ। ଯେହେତୁ ମୋ ଭାଉଜର ଶ୍ରାଦ୍ଧକ୍ରିୟାରେ ଆମେମାନେ କେହି ବି ପହଞ୍ଚି ପାରିନଥିଲୁ, ସେଥିପାଇଁ ଆଜି ଫାଇନାଲି ସମୟ ବାହାର କରିକି ଟିକେ ଭଲ ମନ୍ଦ ଧରିକିରି ପହଞ୍ଚି ଯାଇଥିଲି ମୁଁ ମୋ ବାପ ଘରେ। ସେଠି ପହଞ୍ଚୁ ପହଞ୍ଚୁ ମୋ ସାଙ୍ଗରେ ପୁଷି ମାଉସୀ ଝଗଡ଼ା କରିବାର ଆରମ୍ଭ କରିଦେଲା। ମୋତେ କହିଲା, "ହେଇଲୋ ହେଇ, ତୁ ଏତେ ଦିନ କୋଉଠି ଥିଲୁ?" କିନ୍ତୁ ତା ସାଙ୍ଗରେ ଡିଲ୍ ଫାଇନାଲ କରି ଘର ଭିତରକୁ ଏଣ୍ଟ୍ରି କରି ଦେଖେ ତ ମୋ ବିଷୟରେ ଏଠି ଆଲୋଚନା ଚାଲିଛି, ମାନେ ମୋ ବଡ଼ ନଣନ୍ଦର ଆଉ ମୋ ଭାଉଜଙ୍କର। ଆଉ ଭାଇନା ତାଙ୍କ ସଉତୁଣୀ ସାଙ୍ଗରେ ପୁରାପୁରି ବ୍ୟସ୍ତ ହେଇଯାଇଥିଲେ, ମାନେ ତାଙ୍କ ଫୋନ୍। ଆଉ ମୋ ବୋଉ ତା ଘର କାମରେ ବି ବ୍ୟସ୍ତ ହେଇଯାଇଥିଲା। ସେଥିପାଇଁ ତାକୁ ଟାଣି ଓଟାରି ଆଣିକି ମୋ ବଡ଼ ନଣନ୍ଦ ସାମ୍ନାରେ ବସେଇ ଦେଇଥିଲି। ତାପରେ ଏଠି ମହିଳା ଗୋଷ୍ଠୀ ମାନେ ସବୁ ଆମେ ମିଶିକିରି ଗୋଟେ ମିଟିଂ କରିଦେଇଥିଲୁ। ଆଉ ମିଟିଂଟି ସାଙ୍ଗମାନେ ବହୁତ ମଜା ଲାଗିଲା, କାହିଁକିନା ଯେହେତୁ ଏତେ ଦିନ ପରେ ସବୁ ଏକାଠି ହେଇଥିଲୁ। ଘରକୁ ଫେରିବା କଥା ଯେତେବେଳେ ଉଠିଲା, ମୋ ମୁହଁଟା ପୁରାପୁରି ଶୁଖି ଯାଇଥିଲା। ଆଉ ଭାଉଜ ମନ ଖୁସି କରିବା ପାଇଁ ଗୋଟେ ସୁନ୍ଦର ପକୁଡ଼ିଟି ଛାଣି ଦେଇଥିଲେ। ଜଳଖିଆ ଫଳିଖିଆ ସବୁ କରିସାରିଲା ପରେ ଯେତେବେଳେ ଘରକୁ ଫେରିବା ପାଇଁ ଆମେ ବାହାରିଲୁ, ଏଠି ପୁଷି ମାଉସୀ ଆସିକି ମୋ ପୁଅ ସାଙ୍ଗରେ ଝଗଡ଼ା କରୁଥିଲା। ଭାରି ବଦମାସ। ମୋ ପୁଅକୁ କହୁଛି, "ଏତେ ସମୟ ହେଲାଣି କାହିଁ ଅଛ? ସାଙ୍ଗେ ସାଙ୍ଗେ ଯାଉନ।" କିନ୍ତୁ ତା କଥାକୁ ତିଳ ମାତ୍ର ଖାତିରି ନ କରିକି ମୋ ବୋଉ ଏଠି ମୋ ପାଇଁ ପ୍ୟାକିଂ କରିଦଉଥିଲା ବରକୋଳି। ଜାଣିଛନ୍ତି ସାଙ୍ଗମାନେ, ଗୋଟେ ଝିଅ ପାଇଁ ଇମ୍ପୋର୍ଟାଣ୍ଟ କିଛି ଜିନିଷ ନବାର ନୁହଁ। କାହିଁକି ନା ତା ପାଇଁ ତା ଶାଶୁଘର କ୍ଷୀରି ପୁରୀ ଠାରୁ ଇମ୍ପୋର୍ଟାଣ୍ଟ ହେଲା ତା ବାପଘର ଶାଗ ପଖାଳ। ବାପଘରେ ଯାହା ବି ହଉନା କାହିଁକି, ଝିଅ ମନଟା ସବୁବେଳେ ଖୁସି ଥାଏ। ଯେହେତୁ ମୋ ବିଦାୟୀ କଥା ଉଠୁଛି, ସବୁ ଝିଅମାନଙ୍କର ମୁଡ୍ଟା ବି ଠିକ୍ ଏମିତି ହୁଏ। ଆଉ ମୋ ବୋଉର କାନ୍ଦ ମୁହଁ ଦେଖିକିରି ମୋ ମନଟା ପୁରାପୁରି ଶୁଖି ଯାଇଥିଲା। ଆଉ ତାକୁ ହସେଇବା ପାଇଁ ମୁଁ ଏଠି ତା ସାଙ୍ଗରେ କିଛିଟା ଥଟ୍ଟା ମଜା କରିଦେଉଥିଲି। ତ ଫାଇନାଲି ଆମେ ବାହାରି ଯାଇଥିଲୁ ମୋ ଶାଶୁ ଘରକୁ। ଆଉ ଏଠି ବାଟରେ ବି ବହୁତ ମଜାମସ୍ତି କରିଥିଲୁ। ଆପଣମାନଙ୍କୁ ଏହି ଭିଡ଼ିଓଟା, ମାନେ ମୋ ବାପଘର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।